ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ଆଚ୍ଛା ସାଙ୍ଗମାନେ, ସମସ୍ତେ ପୁରୀ ଯାଇଥିଲେ ରଥ ଟାଣିବା ପାଇଁ? ଯାଇଥିବେ କିଛି ଲୋକ, ତ ମୋର ତ ସେ ଭାଗ୍ୟ ନାହିଁ। ଆକ୍ଚୁଆଲି ମୁଁ ଭାବୁଥିଲି ଯିବା ପାଇଁ, କିନ୍ତୁ ଜଗାର ଡୋରି ଲାଗିଲାନି, ଯାଇ ହେଲାନି। କିନ୍ତୁ ଆର ବର୍ଷ ଯାଇଥିଲି, ଏ ବର୍ଷ ଯାଇ ହେଲାନି। ଠିକ୍ ଅଛି, ତ ମୁଁ ତ ଏଇଠୁ ଥାଇକି ଜଗାକୁ ଯାହା ବି ମୋ ଯାଇଥିଲେ କିଛି ମାନେ ଭାଇ ଦିଅର ହରିକା ସମସ୍ତେ ଯାଇଥିଲେ, ତ ସେମାନେ ଭିଡ଼ିଓ ଛାଡ଼ିଥିଲେ। ମୁଁ ଏଇଠୁ ହିଁ ଘରୁ ଜଗାର ଦର୍ଶନ କରିଛି। ଆଉ ଆପଣମାନେ ସମସ୍ତେ ଯାଇଛନ୍ତି କି ନାହିଁ, ଜଗାର ଦୌଡ଼ି ଟାଣିଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଜଣେଇବେ। ଆଉ ଯେମିତିକି ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି, ଏପଟରେ ଦେଖୁଥିବେ ପୁରା କାଉଁଳିଆ ପାଗ ହେଇଛି ଆଉ ପବନ ବି ବହୁତ ଜୋର ସେପଟରେ ଦେଉଛି ଏବେ। ଆଉ ଏବେ ଆସିକି ଟାଇମ୍ ହେଲାଣି 1 1:30 ପାଖାପାଖି। ଆଉ ମୁଁ ଖାଇକି ଏବେ ଜଷ୍ଟ ଉଠିକି ଆସିଲି। ତ ସକାଳୁ ଆକ୍ଚୁଆଲି ଭିଡ଼ିଓ କରିଥାନ୍ତି, କିନ୍ତୁ ସକାଳୁ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ଏବେ ଆକ୍ଚୁଆଲି ମୁଁ ଆସିଥିଲି ଟିକେ ବାରିକି, ବାରି ଭିତରକୁ ଟିକେ ବାରିରେ କ'ଣ ସବୁ ଲଗେଇଥିଲି, ଯେଉଁ ଯେତେବେଳେ ତଳା ପକାଇଥିଲି, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ତ ସେସବୁ ତଳା କେମିତି ଗଛ ହେଇଛି କି ନାହିଁ। କାଲି ରାତିରେ ପ୍ରବଳ ଜୋରସେ ବର୍ଷା ହେଇଥିଲା, ତ କାଳେ ନଷ୍ଟ ହେଇଯାଇଥିବ କି କ'ଣ, ସେସବୁ ଟିକେ ଦେଖିବାର ଅଛି। ପାଣି ଫାଣି ଜମିଗଲେ ବି ଗଛ ଗୁଡ଼ାକ ପଚିଯିବ, ତ ସେସବୁ ବି ଟିକେ ଦେଖିବାର ଅଛି। ଆଉ କଲରା ଗଛ 2 4ଟା ଲାଗିଥିଲା, ତାର କଲରା ବି ହେଇଥିଲା ଛୋଟ ଛୋଟ, ମୁଁ ଦେଖିଥିଲି। ଯଦି ମୁଁ ଏବେ ନ ତୋଳିବି ତ ସେ ପାଚିଯିବ, ନହେଲେ ପୋକ ଖାଇଯିବେ। ତ ସେଥିପାଇଁ ମୁଁ ଆସିଥିଲି ବାରିକି ଦେଖିବା ପାଇଁ। ତ ମୁଁ ଭାବିଲି କି ଭିଡ଼ିଓଟା ବନେଇଦେବି, ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା ସବୁ ବାରିରେ କି କି ଗଛ ହେଇଛି ଆଉ ସବୁ କେଉଁ ଗଛ ନଷ୍ଟ ହେଇଗଲାଣି, କେଉଁ ଗଛ ଭଲ ଅଛି। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଟମାଟୋ ଗଛ। ଏଠି ପାଣି ଟିକେ ଜମିଯାଇଛି, ଦେଖିପାରୁଥିବେ। ତ ଏ ପାଣିଟା ରହିବା ଦ୍ୱାରା ଇଏ ପଚିଯିବ। ତ ମୁଁ କାଲି କିଛି ପାଣି କାଢ଼ିଥିଲି, ପୁଣି ରାତିରେ ଯେଉଁ ବର୍ଷାଟା ହେଲା ପାଣିଟା ଏମିତି ଜମିଛି, ତାକୁ କାଢ଼ିଦେବି। ଆଉ ସେପଟେ ଦେଖନ୍ତୁ ଲଙ୍କା ଗଛ ଆଉ ଏପଟେ ବାଇଗଣ ଗଛ। ତ ସବୁ ଗଛ ହେଇଗଲାଣି, ଆକୁ ଆଉ ଟିକେ ଟିକେ ବଡ଼ ହେଲେ ଆକୁ ନେଇକି ଆମେ ଅଲଗା ଜାଗାରେ ପୋତିଦେବୁ। ତ ଏବେ ଚାଲନ୍ତୁ ଦେଖିବା କଲରା ହେଇଛି କି ନାହିଁ ଦେଖିବା। ତ ସାଙ୍ଗମାନେ, କେଉଁମାନେ ଜାଣିଛନ୍ତି ଏଇଟା କେଉଁ ଗଛ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଜାଣିନାହାନ୍ତି, ମୁଁ ଦେଖେଇ ଦେଉଛି। ଏଇ ମାନେ ଏଇ ମଞ୍ଜିରେ ସେ ଗଛଟା ହେଇଛି। ଆକ୍ଚୁଆଲି ଆମେ ମଞ୍ଜି ପୋତି ନଥିଲୁ, ଜଷ୍ଟ ଏମିତି ପଡ଼ିଥିଲା, କିନ୍ତୁ ସେ ଗଛଟା ଅଟୋମେଟିକାଲି ବର୍ଷା ଯୋଗୁଁ ହେଇଯାଇଛି। ତ ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ଏଇଟା ହେଉଛି କଲରା ଗଛ ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ କଲରା ହେଇଛି ଆକ୍ଚୁଆଲି ସେଠି, ଆଉ ତଳେ ବି କିଛି କଲରା ହେଇଛି। ତ ମୁଁ ଆପଣମାନଙ୍କୁ ତୋଳିକି ଦେଖାଉଛି। ଏ ହେଉଛି ଠୁସି କଲରା ଯେଉଁ କୁହନ୍ତି, ଛୋଟ ଛୋଟ କଲରା। ତ ଆମ ପଟେ ତ ତାକୁ ଏମିତି କୁହନ୍ତି ଠୁସି କଲରା ବୋଲି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି 2ଟା କଲରା ତୋଳିଲି, ଆଉ ଏଠି ବି ତଳେ ବି ଗୋଟେ ହେଇଛି। ଦେଖନ୍ତୁ, ମୁଁ ଆଉ ଦେଖୁଛି ହେଇଛି କି ନାହିଁ। ଯେଉଁ କୁହନ୍ତିନି କି ଗଛରେ ସବୁ ଲୁଚିକି ପରିବା ହୁଏ, ତ ମୁଁ ଦେଖିଦିଏ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେମିତି କହୁଥିଲି କି କଲରା ପଚି ଯାଇପାରେ କି କିଛି ବି ନଷ୍ଟ ହେଇଯାଇପାରେ, ଦେଖିପାରୁଥିବେ ଏଇଠି ଏ ଗୋଟେ କଲରା ଏଠି ନଷ୍ଟ ହେଇଯାଇଛି। ତ ଏଇ ଟାଇପ୍ର ହିଁ ହୁଏ। ତ ଠିକ୍ ଅଛି, ତ ଏବେ ମୁଁ ଆମ୍ବ ଗଛ ମୂଳକୁ ପଳେଇ ଆସିଛି। ତ ଆକ୍ଚୁଆଲି ଆମ୍ବ ଗୁଡ଼ାକ ସବୁ ହଳଦିଆ ପଡ଼ିଗଲାଣି। ତ ମୁଁ ଦେଖୁଛି କେଉଁ ଆମ୍ବ ପାଚିଛି, ତାକୁ ଘରକୁ ନେଇଯିବି। ତ ନ ପାଚିଥିବ ତାକୁ ଛାଡ଼ି ଦେଇକି ଯିବି। ଏଇଠି ଟିକେ ଦବୁଛି, ମୁଁ ଭାବୁଛି ଏଇଟାକୁ ନେଇଯିବି ଘରକୁ। ଗୋଟେ ଆମ୍ବ ହେଇଗଲା ଆଉ 4ଟା କଲରା ହେଇଗଲା। ତ ଠିକ୍ ଅଛି, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ, ନିଶ୍ଚୟ ଭାବରେ ମୋର ଆଶା ଅଛି କି ଆପଣମାନଙ୍କୁ ଭଲ ଲାଗିବ। ତ ଠିକ୍, ତ ସାଙ୍ଗମାନେ କ'ଣ ହେଇଛି କି ମୁଁ ଆକ୍ଚୁଆଲି କି ମୁଁ ତ କ'ଣ ହେଇଛି କି ମୋ ସୁନା କାନଫୁଲ ଆକ୍ଚୁଆଲି ମୁଁ ଯେତେବେଳେ ଯାଇଥିଲି ଭୋଟ୍ ଦେବା ପାଇଁ, ତ ଆମର ଜଗତସିଂହପୁରରେ ଭୋଟ୍ ଥିଲା ଜୁନ୍ 1 ତାରିଖରେ, ତ ଆମେ ଭୋଟ୍ ଦେବା ପାଇଁ ଯାଇଥିଲୁ। ଆଉ ମୁଁ ମୋ କାନଫୁଲ ଆକ୍ଚୁଆଲି ଓହ୍ଲେଇକି ଘରେ ରଖିଥିଲି, କିନ୍ତୁ ମୁଁ ତାପରଠୁ ଆସିକି ଆଉ ପିନ୍ଧିନଥିଲି। ତାପରେ ମୁଁ ପଳେଇ ଯାଇଥିଲି, ଆମର ରଜରେ ସମସ୍ତେ ବୁଲିବାକୁ ଗଲୁ ବାହାରକୁ। ତ ମୁଁ ଏବେ ଯେତେବେଳେ ସେ କାନଫୁଲ ଖୋଜୁଛି ପିନ୍ଧିବା ପାଇଁ, ତ ଦେଖିଲି କି କାନଫୁଲଟା ଯେଉଁ ଜାଗାରେ ମୁଁ ରଖେ ସେଠି ନାହିଁ। ତ ଆଉ ମୁଁ ଏବେ ପୁରା ଗଡ଼ରେଜ ସବୁ ତ ବୋଉଙ୍କର ମୋର ଆମେ ପୁରା ଖୋଜି ସାରିଲୁଣୁ, କିନ୍ତୁ ତଥାପି ମୁଁ ପାଉନି। ଆଉ ଏବେ ଆପଣମାନଙ୍କ ଭାଇ ବି ଘରେ ନାହାନ୍ତି, ତ ମୁଁ କ'ଣ କରିବି? ସେ ଆସିଲେ ତାଙ୍କୁ କହିଲେ ସେ କେମିତି ଭାବରେ ରିଆକ୍ଟ କରିବେ, କାହିଁକିନା ଆକ୍ଚୁଆଲି ହେଇପାରେ ଗୋଟେ କାନଫୁଲର କଥା, କିନ୍ତୁ ଯେତେ ହେଲେ ବି ସେ ଗୋଟେ ସୁନା ଜିନିଷ, ଆଉ ସୁନା ଜିନିଷଟା ହଜିବାଟା ଭଲ ବି ଜମା ନୁହଁ। ତ ମୁଁ କ'ଣ କରିବି? ମୁଁ ପୁରା ମୁଣ୍ଡ କ'ଣ ହେଇଯାଉଛି, ମୁଁ କ'ଣ କରିବି କ'ଣ ନାହିଁ, ମୋତେ ବହୁତ ହି ଟେନସନ୍ ଲାଗୁଛି। ତ ସେଥିପାଇଁ କୋଉ କୋଉ ଆଖିରୁ ଲୁହ ଆସୁଛି, କାହିଁକିନା ତ ଗୋଟେ ଜିନିଷ କରିବାଟା ବହୁତ ହି କଷ୍ଟ, କିନ୍ତୁ ସେଇଟା ହଜିଗଲେ ବହୁତ କଷ୍ଟ ବି ଲାଗେ। ତ ଠିକ୍ ଅଛି, ମୁଁ ଆଉ ଥରେ ଯାଇକି ଖୋଜିବି। କିନ୍ତୁ ତ ଆସିକି ଏବେ 8ଟା ବାଜିଗଲାଣି, ମୁଁ ଗୋଟେ ବେଳଠୁ 8ଟା ହେଇଗଲାଣି, ମୁଁ ସେ ପର୍ଯ୍ୟନ୍ତ ଖୋଜୁଥିଲି। ତ ଏବେ ଆସିକି ଜଷ୍ଟ ରୋଷେଇ ଘରେ ରୋଷେଇ ବସେଇଲି, କାରଣ ସମସ୍ତେ ବି ଖାଇବାର ଅଛନ୍ତି ନା, ତ ଖାଇବେ, ସେଥିପାଇଁ ମୁଁ ଆସିକି ରୋଷେଇ ବସେଇଛି। ଆଉ ମୋତେ ଏବେ ପୁଣି ଥରେ ଯାଇକି ଖୋଜିବାର ଅଛି। ମୁଁ ମୁଣ୍ଡ ଭିତରେ କ'ଣ ହେଇଯାଉଛି, କ'ଣ କରିବି କ'ଣ ନାହିଁ। କାନଫୁଲ କେଉଁଠି ରହିଥିଲା ତମର ମନେ ଅଛି? ପାଇଲ? ଏ ଜାଗାଟା ପେନ୍ କାହିଁ ହେଉଛି? ଶୋଇଛି ଡାହାଣ ହାତ ଶୋଇଲା ବେକ ଫେକ ଟିକେ। ତ ସାଙ୍ଗମାନେ, କ'ଣ ହେଇଛି କି ମୋ ସୁନା କାନଫୁଲ ମୁଁ ରଖିଦେଇଥିଲି, ମୋର ମନେ ନଥିଲା କେଉଁଠି ରଖିଛି। ତ ବୋଉଙ୍କର ମୋର ବହୁତ ଆଜି ଖୋଜିଛି, ଖୋଜିଲା ପରେ ମୁଁ ପାଇଲି। କିନ୍ତୁ ମୁଁ ଏବେ ଯାଉଛି ଭାଇଙ୍କ ସହିତ ଗୋଟେ ଛୋଟ ପ୍ରାଙ୍କଟେ କରିବି କି ମୋ କାନଫୁଲ ହଜିଯାଇଛି, ମୁଁ ପାଉନି। ତ ଭାଇ ଏବେ ଆସି ପହଞ୍ଚିଲେ। ଭାଇଙ୍କର ଟିକେ ଅଣ୍ଟା ପେନ୍ ହେଉଥିଲା, ମୁଁ ମେଡ଼ିସିନଟା ଲଗେଇ ଦେଇକି ଆସିଛି। ତ ଏବେ ଯାଉଛି ତାଙ୍କୁ କହିବି। ତ ଆପଣମାନେ ଶୁଣନ୍ତୁ ଭାଇ କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କେମିତି ରହୁଛି। ମୁଁ ତ ପଡ଼ୁନି, ମୁଁ ତ କହୁଛି କି ମୁଁ ଏଇଠି ରଖିକି ଯାଇଥିଲି। ବଡିରେ ରଖି ଯାଇଥିଲ? ହୁଁ। ପାଗଳା କଥା କହୁଛ କଣ? ଆରେ ସତରେ ମୁଁ କହୁଛି। ଆରେ ଯେତେବେଳେ ମୁଁ ବଡ଼ କାନଫୁଲଟା, ଯେଉଁ ସୁନାର ମୋର ଯେଉଁ ବଡ଼ କାନଫୁଲଟା ଅଛି, ମୁଁ ସେଇଟା ଯେତେବେଳେ ପିନ୍ଧିଲି ତମରି ଆଖି ଆଗରେ ଏଇଠି ରଖିକି, ଯେତେବେଳେ ଆମେ ଯାଇଥିଲେ ଭୋଟ ଦେବା ପାଇଁ, ମୁଁ ଏଇଠି ରଖିକି ଯାଇନଥିଲି? ବୋଉ କୋଉଠି ରଖିଥିବ, ମତେ କଣ? ନାଇଁ, ମୁଁ କହିଲି ତମର ମନେ ଅଛି, କାହିଁକିନା ବହୁତ ଆଗତୁରା ପଳେଇ ମୁଁ ଯାଇଥିଲେ କଣ କାନ ଫୁଲ ଲଗାଏ? କି କଥା! ତମେ ଲଗେଇବା କଥା କଣ ପଡିଛି କି? ମୁଁ ଲଗାଏ? ମୁଁ ମତେ କହୁଛ? ଯଦି ହଜି ଯାଇଥିବ? ହଜି ଯାଇଥିବ ତ ବୋଉ ଆଣିଦବ। ବୋଉ ତମେ ମତେ ଦବ ଆଉ ଗୋଟେ କାନଫୁଲ କରିକି? ବୋଉର ଦିଟା। ମୁଁ କାନଫୁଲ ମୋର ନାହିଁ ତ ମୁଁ ଲଗେଇବି କଣ ଯେ? ମୋ କାନଫୁଲ ଯେ ସୁନା ହଜାଇଛି, କାହାର ଚିନ୍ତା ବି ଟିକେ ନାହିଁ। ମୁଁ ଭାବୁଥିଲି ମତେ ବୋଧେ ଗାଳି କିଏ କରିବେ, ଦେଖିଲା କାହାର ଗୋଟେ ଚିନ୍ତା ବି ନାହିଁ ଟିକେ, ଏତିକି ଟିକେ। ବୋଉ, ମୋ ପାଇଁ ଗୋଟେ କରିଦବ? ମୁଁ କାନ ସତରେ କାନ ଆଜି ଖାଲି ଅଛି, ମୋ ପାଇଁ କାନ ଫୁଲ କରିଦିଅ ଗୋଟେ। କଥା ହଉଛି ଠାକୁର ଯାହା କରନ୍ତି ପ୍ରାଣ ମଙ୍ଗଳ ପାଇଁ। ମୋ ପାଇଁ ଆଉ ଗୋଟେ ବଡ଼ କାନ ଫୁଲ କରିଦିଅ, ଭଲ ହବ। କଣ କହୁଛ, କରିଦବ? ହୁଁ, କଣ କହୁଛ, କରିଦବ କାନ ଫୁଲ? ହଁ, କହୁନ, କଣ କହୁଛ? ଆଉ କାନ ଫୁଲ ଗାଲୁଆ ମିଛ କଥା। ସତରେ ପାଉନି, ବୋଉଙ୍କୁ ପଚାରୁନ। ବୋଉଙ୍କର ମୋର, ଆରେ ସତ କଥା, ବୋଉଙ୍କର ମୋର ଆଜି ଟୋଟାଲି ଗଡରେଜ ପୁରା ଏପଟ ସେପଟ କରି। ରେଟ୍ କେତେ ହେଲେ ଜାଣି ହଉନି ମୋର। ମୁଁ ଭିଡିଓ କରିକି ଛାଡ଼ିଦେବି ତମେ ମତେ ଗାଳି କଲେ। କଣ ଭିଡିଓ? ସୁନାଟା ହଜେଇ ତ ଭିଡିଓ କରି ଛାଡ଼ିଦେବୁ ତୁ କାଲି? ତମେ ନା କେସ୍ କରି ତମେ ମତେ ଗାଳି କଲେ। କେସ୍ କରିବୁ ନା? ସୁନାଟା ହଜେଇବୁ, ତତେ କହିଲେ ଦେଖିନା ମୁଁ ଭିଡିଓ କରି। ମୋ ଠାରୁ ସୁନା ଅଧିକ ମୂଲ୍ୟବାନ? କି କଥା! ସୁନା ଜିନିଷଟା ଦାୟିତ୍ୱ କରି ରଖିବୁନି ତୁ? ସେଇଟା ମୋର ଭୁଲ, କିନ୍ତୁ ମୁଁ ରଖିଛି, ମୋର ମନେ ନାହିଁ ହଜେଇଛି କି ନାହିଁ। ରଖିଛି କି କାହାକୁ ଦେଇ ଦେଇଛି କି? ମୁଁ କାହାକୁ ଦେବି? କି କଥା! ତୁ ସୁନାଟା ତୁ ମୁଁ କଣ ବିକିକି ଖାଇଦେଲି କି? ମତେ ଏମିତି କହୁଛ, ମାମା ଘରକୁ ପଳେଇବି। ବୋଉ, ବୋଉ, ତମେ କଣ ଗୋଟେ କହୁଛ, ମତେ କଣ କହୁଛନ୍ତି? କୋଉଠି ସୁନାଟା ନେଇ ଫୋପାଡ଼ି ଦେଇକି କଣ କରୁଛି? ସୁନା ସବୁ ଫୋପାଡ଼ି ଦେଇଛି, ମୁଁ ଏଇଠି ରଖିଥିଲି, ମୁଁ ପାଉନି ତ। ଦାୟିତ୍ୱ ରଖିବା। ବୋଉ କହୁଛନ୍ତି କୋଉଠି ରଖିଛି ମନେ, ବୋଉ କେତେ ଦାୟିତ୍ୱ ତୁ ରଖିବା କଥା ନା ନାହିଁ? ମୁଁ ଏଇଟା ରଖିଥିଲି, ରଖିକି ଯାଇଥିଲି ଆମେ ଭୋଟ ଦେବାକୁ, ମନେ ଅଛି ତମର? ମନ କୋଉଠି ରଖିଥିବୁ ତୁ ଖୋଜ ପୁଣି। ମୁଁ ଟୋଟାଲି ଉପର ତଳ ଯାଏଁ ଗଡରେଜ ଖୋଜେଇଲି। ହଁ, ତୁ ଆଣିଦବୁ, ତମ ଘରୁ ଆଣିଦବୁ ଆଉ ପୁଣି ସୁନା ଆଉ। ଘର ସେଟା କଣ ଘର ଲୋକ ଦେଇଥିଲେ କି? ସେଟା ବେଦିରେ ବନ୍ଧେଇଥିଲେ। ତୁ ଯା ଆଣିକି ଦେବେ। ଘରୁ କିଏ ମତେ ଆଣିକି ଦେବେ? କୁଲୁ ତ ଏଇଠି ଅଛି, କୁଲୁ କହିବ ନହେଲେ, କୁଲୁ ଆସୁ ନା କଣ କହୁଛ? କୁଲୁ, କୁଲୁ କହିବୁ ସୁନା ହଜେଇ ଦେଇଛି ମୁଁ, ମତେ ଗୋଟେ ଆଣିକି ଦିଅ। ଏଇଆ କହିବି। ଆକ୍ଚୁଆଲି ସତ କଥା ହଉଛି ସୁନା କାନ ଫୁଲ ଘରେ ଅଛି, ମୁଁ ତମକୁ ଦେଖୁଥିଲି। ତମେ ଏମିତିଆ କଥା ମତେ କହିପାରୁଛ ଯେତେବେଳେ ମୁଁ ଗୋଟେ ଜିନିଷ କେତେ ରେଟ୍ ହେଲାଣି। ଦେଖ ଭାଇଙ୍କର ମାନେ ତାଙ୍କ ନେଚରଟା ତ ଦେଖୁଛନ୍ତି। ଭାଇ ମତେ କେତେ କଥା କହିଦେଇ ଗଲେ। ତମ ସହିତ ଗୋଟେ ପ୍ରାଙ୍କ ଥିଲା ଆଜି, ହେଲା। କାନଫୁଲ ଅଲରେଡି କାନଫୁଲଟା ଆମେ ଖୋଜିକି ପାଇ ଦେଇଛୁ ସତରେ, କିନ୍ତୁ କାନଫୁଲଟା ହଜି ଯାଇଥିଲା, ଖୋଜିକି ପାଇ ଦେଇଛୁ। ସେଇଠି ଥିଲା, ସେଇ ଖୋଳରେ ଥିଲା, ମୁଁ କିନ୍ତୁ ଖୋଜିକି ପାଇଲିନି, ବୋଉ ତାପରେ ଖୋଜିକି ପାଇଲି। ସତ ହଜିଥାନ୍ତା ତମେ ଆଜି ଏମିତି କହିଥାନ୍ତ? ସୁନା ଜିନିଷ କେତେ ରେଟ୍ ହେଲା ଜାଣିବା କଥା। ରେଟ୍ କଥା ନାହିଁ, ସୁନାଟା ହଜିବାଟା ଭଲ ନୁହଁ। ରେଟ୍ ଥାଇ ତା ବୋଲି ମୁଁ ମୂଲ୍ୟବାନ ନୁହଁ ସୁନାଟାରୁ? ମୂଲ୍ୟବାନ ହେଲେ ସୁନାଟା ହଜିବା ଭଲ ନୁହଁ ନା, ପାଇବା ବି ଭଲ ନୁହଁ। ସେଟା ଠିକ କଥା। ଓକେ, ଏଥର ଦାୟିତ୍ୱ ନେଇକି ରଖିବା। ଆଉ ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିବ? ମୋତେ ତ ଆଶ୍ଚର୍ଯ୍ୟ, ମୁଁ ହେଲି ମୋତେ ଅଧିକା କିଛି ଗାଳି କରିବେ, ଯାଉ କିଛି ଅଧିକା ଗାଳି କଲେନି ସେ। ତ ଦେଖନ୍ତୁ ଏବେ କୁଲୁ ଆସିକି ପହଞ୍ଚିଗଲା। ତ ଆକ୍ଚୁଆଲି ଏବେ ଆସି କୁଲୁ ପହଞ୍ଚିଗଲା। ତ ଆଜି କୁଲୁ ସହିତ ବି ପ୍ରାଙ୍କଟା କରିବା। କୁଲୁକୁ ବି ପଚାରିବା କି କୁଲୁ ଆଉ କାନଫୁଲଟା ହଜିଯାଇଛି, ଭାଇ ମୋତେ ଗାଳି କରୁଛନ୍ତି, ଆଉ କ'ଣ କରିବା କହ। ତ ଦେଖିବା କୁଲୁର ରିଆକ୍ସନ୍ଟା କ'ଣ ରହୁଛି। କୁଲୁ କେବେ ବି ଜାଣି କେବେ କାହିଁକିନା ଆକ୍ଚୁଆଲି ତମମାନଙ୍କ ଭାଇ ମୋତେ କେବେ ବି କିଛି କୁହନ୍ତିନି ଟାଣି କରିକି। ତ ଦେଖୁଥିବେ ଯେମିତିକି ସୁନା କାନଫୁଲ ଅଛି, ସେ ହସି ହସିକା ମୋତେ ଗାଳି କରୁଛନ୍ତି। ତ ସେମିତି ସେ ମୋତେ କେବେ ବି ଗାଳି କରନ୍ତିନି। ତ ଠିକ୍ ଅଛି, କୁଲୁକୁ ଯାଇ କହିବା। ଦେଖିବା କୁଲୁ ବି କେବେ ଜାଣିଛି ଭାଇ ମୋତେ ଗାଳି କରନ୍ତି ବୋଲି। ସେ ତ କେବେ କରନ୍ତିନି, କୁଲୁ କେଉଁଠୁ ଜାଣିବ? ସେ ତ କେବେ ବି ଗାଳି କରନ୍ତିନି, ସେ ଜାଣିବ କେଉଁଠୁ? ତ ଏବେ କୁଲୁକୁ ବି ପ୍ରାଙ୍କ କରିବା। ତ ଠିକ୍ ଅଛି, ମୁଁ ଟିକେ ଭଜାଟା ଓହ୍ଲେଇ ଦିଏ, ତାପରେ ଯିବି ତାକୁ ଦିଏ। ଗୋଟେ ବହୁତ ବଡ଼ କଥା ହେଇଯାଇଛି ଆକ୍ଚୁଆଲି। ମୁଁ ଯେଉଁ କହୁନଥିଲି ମୋ ଷ୍ଟୋନ୍ ବାଲା ସୁନା କାନ ଫୁଲ, ଆକ୍ଚୁଆଲି ସେ ହଜିଯାଇଛି। ମୁଁ ଯାଇଥିଲି ଯେତେବେଳେ ଯେଉଁ ଭୋଟ୍ ଦେବା ପାଇଁ, ମୁଁ ରଖିକି ଯାଇଥିଲି ଘରେ। ମୁଁ ଆଉ ଏବେ ଖୋଜିକି ପାଉନି। ଭାଇ ବି ମୋତେ ଗାଳି କରୁଛନ୍ତି। ମୁଁ ରଖିକି ଯାଇଥିଲି, ମୋର ମନେ ପଡ଼ୁନି କେଉଁଠି ରଖିଛି। ବୋଉଙ୍କର ମୋର ପୁରା ଟୋଟାଲି ଗଡ଼ରେଜ ସାରା ସବୁ ଖୋଜି ସାରିଲୁଣି। କ'ଣ କରିବି କହିଲୁ? ଦେଖିବା କ'ଣ କରିବାକୁ ପଡ଼ିବ। ଦାୟିତ୍ୱ ଜ୍ଞାନ ନାହିଁ ତ ତୋତେ କହିବି କ'ଣ? ମାନେ ତୁ ବି ଭାଇ ଭାଇ ଗାଳି କରୁଛୁ? ତୁ ସୁନାଟା ହଜାନି, ସୁନା ହଜିଲେ ଭଲ ନୁହଁ। ଖୋଜ, କୋଉଠି ଘରେ ଥିବ। ତୁ ଆସେ, ନହେଲେ ଖୋଜିବା ମିଶିକି। ଆଁ ତ ଯେମିତିକି ମୁଁ କହୁଥିଲି କି କୁଲୁ ମୋ ସପୋର୍ଟରେ ରହିବ, ଦେଖ ସିଏ ବି ଟୋଟାଲି ମୋ ସପୋର୍ଟରେ ରହିଲାନି। ତ ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିଲେ କି ତ ମୁଁ ତ ନିଜ ହାତରେ ମୋବାଇଲ ଧରିକି ଭିଡ଼ିଓଟି କରିଥିଲି, ତ ସେମାନେ ମୋବାଇଲ ଦେଖିକି ଆଉ ମାନେ ଭାବିଦେଲେ କି କିଛି ଗୋଟେ ପ୍ରାଙ୍କ ଫ୍ରାଙ୍କ କରୁଛି ବୋଧେ ଆମ ସହିତ। ସେଥିପାଇଁ ସେମାନେ ଆଉ ଏତେ ସିରିୟସଲି କିଛି କହିଲେନି। ତଥାପି ଯାହା ବି ହେଲା ବହୁତ ହି ଭଲ ହେଇଛି, ବହୁତ ମଜାଦାର ହେଇଛି। ତ ଆପଣମାନେ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଭାବୁଥିଲି ବୋଉଙ୍କୁ ଦେଇକି ଭିଡ଼ିଓଟା କରିବାକୁ, କିନ୍ତୁ ବୋଉ ଧରିପାରିବେ ନ ଧରିପାରିବେ ସେଥିପାଇଁ। ତଥାପି ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପ୍ଲିଜ୍ ସମସ୍ତେ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବେ। ଆଉ ରହିଲା ଆଜିର ଭିଡ଼ିଓ କଥା, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଆଜି ରୋଷେଇ ହେଇଛି ଚକୁଳି ପିଠା ଆଉ ଭେଣ୍ଡି ଭଜା। ତ ଠିକ୍ ଅଛି, ଏଇଠି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।